ଗଞ୍ଜାମ ଜିଲ୍ଲା ଆସିକା ଥାନା ଅନ୍ତର୍ଗତ ସିଦ୍ଧନୋଇ ପଞ୍ଚାୟତର ବଣବାଲି ଗ୍ରାମରେ ଯୁବକକୁ ନୃସଂସ ଭାବେ ହତ୍ୟା କରାଯାଇଥିବା ଜଣାପଡ଼ିଛି ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆଜି ଦିନ ଦୁଇଟା ବେଳେ ବଣବାଲି ଗ୍ରାମରେ ବୈରାଗୀ ନାୟକଙ୍କ ଏକମାତ୍ର ପୁଅ ଗଗନ ନାୟକଙ୍କୁ ଗାଁର ଉତ୍ତର ଦିଗରେ ଥିବା ଝରନାଳରେ ବାଉଁଶ ପକାଇ ମାଛ ଧରୁଥିବା ବେଳେ ହଠାତ୍ ବଣବାଲି ଗ୍ରାମର ବଡ଼ବାପା ଚରଣ ନାୟକଙ୍କ ଦ୍ୱିତୀୟ ପୁଅ ସନ୍ନ୍ୟାସୀ ନାୟକ ଏକ ସ୍ୱଚ୍ଛ ଟେଙ୍ଗାରେ ଗଗନ ମୁଣ୍ଡକୁ ଆକ୍ରମଣ କରିଥିଲା ଗଗନ ଝରନାଳରେ ପଡ଼ିଯାଇ ଗୁରୁତର ଆହତ ହୋଇଥିବା ବେଳେ ପୁଣି ସନ୍ନ୍ୟାସୀ ନାୟକ ଜୀବନରେ ମାରିଦେବା ଉଦ୍ଦେଶ୍ୟରେ ଅତ୍ୟଧିକ କ୍ରୋଧରେ ତା'ର ଗଳାକୁ ଚୁପି ମାରିଦେଇଥିଲା ଘଟଣାକୁ ଲୁଚାଇବା ପାଇଁ ଝରଣାଳ ପାଣିରେ ଅଣ୍ଟା ଓଚା ପର୍ଯ୍ୟନ୍ତ ବୁଡ଼ାଇ ଦେଇ ଅଣ୍ଟାରୁ ମୁଣ୍ଡ ଯାଏଁ ମାଟି ହୁଡ଼ା ରଖି ଚତୁରତାର ସହ ସେଠାରୁ ପଳାଇ ଯାଇଥିଲା ଗାଁର କିଛି ଲୋକ ଗଗନର ମୃତଦେହ ଝରଣାଳରେ ପଡ଼ିଥିବା ଦେଖି ରୁଣ୍ଡ ହୋଇଥିଲେ ଏହା ଏକ ହତ୍ୟା ଘଟଣା ବୋଲି ଜାଣିବା ପରେ ଲୋକେ ଘଟଣାର ଅନୁସନ୍ଧାନ କରିଥିଲେ ମିଳିଥିବା ସୂଚନା ଅନୁଯାୟୀ କୌଣସି ଏକ ଘଟଣାରୁ କେନ୍ଦ୍ର କରି ମୃତ୍ୟୁ ଗଗନ ନାୟକଙ୍କ ହତ୍ୟାକାରୀ ସନ୍ନ୍ୟାସୀ ନାୟକ ଓ ତା'ର ଭାଇମାନେ ମିଶି ପନ୍ଦର ଦିନ ପୂର୍ବେ ଦିନ ଦଶଟା ବେଳେ ଗାଁ ଦାଣ୍ଡରେ ନିସ୍ତୁକ ମାଡ଼ ମାରିଥିଲେ ଏହି ଘଟଣା ଜାଣିବା ପରେ ଲୋକେ ଉତ୍କ୍ଷିପ୍ତ ହୋଇ ହତ୍ୟାକାରୀ ସନ୍ନ୍ୟାସୀକୁ କାଳେ ଆକ୍ରମଣ କରିଦେବେ ସେହି ଭୟରେ ହତ୍ୟାକାରୀ ନିଜେ ଆସିକା ଥାନାରେ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି ବହୁଦିନ ଧରି ଲାଗି ରହିଥିବା ଶତ୍ରୁତା କିମ୍ବା ପ୍ରେମଜନିତ ଘଟଣା ହୋଇଥାଇପାରେ ବୋଲି ସିଦିନ ଏହି ଅଞ୍ଚଳରେ ଆଲୋଚନା ହୋଇଥିବା ଜଣାପଡ଼ିଛି ଗଞ୍ଜାମ ଜିଲ୍ଲା ଆସିକାରୁ ସନାତନ ବେହେରାଙ୍କ ରିପୋର୍ଟ ଉତ୍କଳ ଖବର